ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାଇ ସାରା ଲୋକ ଜମା ହୋଇ ଦେଖୁଥିଲେ ସେ ଦୃଶ୍ୟ। କେହି କେହି ସ୍ତ୍ରୀ ଲୋକଟା ପାଇଁ ଆହା ଆହା କହୁଥିଲେ, ତ ଆଉ କେହି କେହି ମୁହଁ ଲୁଚେଇ ମୁରୁକି ହସ ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଦୁଆ ଲମ୍ପଟ, ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା, ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହି ଯାଉଥିଲା। ହଠାତ୍ ସେ ଲୋକଟା ଗୋଟେ ଶକ୍ତ ଗୋଇଠା ପକେଇଲା ସେ ସ୍ତ୍ରୀର ପୁରିଲା ପେଟ ଉପରେ, ଯାହା ଭିତରେ 5 ମାସର ଫୁଲଟିଏ କଢ଼ ଲେଉଟୁଥିଲା। କିନ୍ତୁ ସେ ଗୋଇଠା ବାଜିବା ପୂର୍ବରୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ, ଆଉ ସ୍ତ୍ରୀ ପିଟି ଚାଲିଥିଲା ବିଧା ଆଉ ଗୋଇଠା। ଏ ଦୃଶ୍ୟ ଦେଖୁଥିବା ଜଣେ ପୁରୁଖା ଲୋକ କହିଲେ, ପ୍ରଥମେ ମାଡ଼ ଖାଉଥିବା ନାରୀଟି ଗୋଟେ ସ୍ତ୍ରୀ ଥିଲା, ଆଉ ଏବେ ମାରୁଥିବା ନାରୀଟି ଗୋଟେ ମା। ଜୀବନର କେତେ ରଙ୍ଗ। ବନ୍ଧୁଗଣ, ଯଦି ଆପଣ ମାଙ୍କୁ ସମ୍ମାନ କରୁଥିବେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ ଏକ ସୁନ୍ଦର ଗପ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।